बाबा लोकनाथ जगिछन्ति पुरी रत्न भंडार को जी द्वितीय रत्न भंडार खोलिब सी चोट खाइब सप्त फेणी नागक आदेश रे हजार हजार विषधर साप दुआर बंधुरे जगिछन्ति सप्त फेणी नागर सुई भयंकर गर्जन माଳ ମାଳ ସାପ ଜଗି ରହିଛନ୍ତି। ଭଣ୍ଡାର ରକ୍ଷକ ବାବା ଲୋକନାଥ ରତ୍ନ ଭଣ୍ଡାରକୁ ଦେଉଛନ୍ତି ସୁରକ୍ଷା। ମନ୍ଦିରର ସବୁକିଛି ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟମୟ। ସେସବୁ ରହସ୍ୟକୁ ଭେଦ କରିବା ମଣିଷ ପକ୍ଷେ ସମ୍ଭବପର ନୁହେଁ। ହଜାର ହଜାର ଦାର୍ଶନିକ ଏବଂ ଗବେଷକ କାହିଁ କେଉଁ ଅନନ୍ତ କାଳରୁ ସେସବୁ ରହସ୍ୟ ଉପରୁ ପରଦା ଉନ୍ମୋଚନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଶ୍ରୀମନ୍ଦିରର କିଛି ରହସ୍ୟ ଉନ୍ମୋଚନ କରିବାରେ ମଣିଷ ସକ୍ଷମ ହେଉଛି, ହେଲେ ଯେ ଆହୁରି ଅନେକ ବସ୍ତୁ ସ୍ଥାନ ଘଟଣା ଏବଂ କିମ୍ବଦନ୍ତୀ ରହିଛି ଯାହା ଏବେ ବି ମଣିଷ ପାଇଁ ଅବୈଧ ହୋଇ ରହିଛି। ସେ ରହସ୍ୟକୁ ଭେଦ କରିପାରୁନାହିଁ ଆଜିର ଏ କଳିଯୁଗ ମଣିଷ। ସେସବୁ ରହସ୍ୟ ଏବଂ ଆଶ୍ଚର୍ଯ୍ୟକର ଘଟଣା ମଧ୍ୟରୁ ଶ୍ରୀମନ୍ଦିରରେ ଥିବା ରତ୍ନ ଭଣ୍ଡାର ଅନ୍ୟତମ। ଏବେ ମଧ୍ୟ ରତ୍ନ ଭଣ୍ଡାର ନିକଟତର ହୋଇପାରୁନି ମଣିଷ, ଭେଦ କରିପାରୁନି ମଣିଷ। ହଜାର ହଜାର ବର୍ଷ ହବ ରତ୍ନ ଭଣ୍ଡାରର ଦ୍ୱାର ବନ୍ଦ ରହିଛି। କେହି ମଧ୍ୟ ରତ୍ନ ଭଣ୍ଡାରକୁ ଖୋଲିବାକୁ ସାହସ କରିପାରୁନାହାନ୍ତି। ଶ୍ରୀମନ୍ଦିରର ରତ୍ନ ଭଣ୍ଡାରର ରକ୍ଷକ ହେଉଛନ୍ତି ବାବା ଲୋକନାଥ। ତାଙ୍କରି ନିର୍ଦ୍ଦେଶରେ ହଜାର ହଜାର ସାପ ଜଗି ରହିଛନ୍ତି ରତ୍ନ ଭଣ୍ଡାରକୁ। ସପ୍ତଫେଣି ନାଗ ସର୍ବଦା ସୁ ସୁ ଗର୍ଜନ କରୁଛି, ଆଉ ସେଇ ନାଗ ଭୟରେ କେହି କୁଆଡ଼େ ରତ୍ନ ଭଣ୍ଡାର ଖୋଲିବାକୁ ସାହସ ମଧ୍ୟ କରିପାରୁନାହାନ୍ତି। ଶୁଣିବାକୁ ମିଳେ କି ତତ୍କାଳୀନ ଇଂରେଜ ସରକାରଙ୍କ ଅମଳରେ ଜଣେ ଭାରପ୍ରାପ୍ତ ଇଂରେଜ କଲେକ୍ଟର ଏହି ରତ୍ନ ଭଣ୍ଡାରକୁ ଖୋଲିବାକୁ ଚେଷ୍ଟା କରିବା ପରେ ରାତିରେ ସର୍ପଙ୍କ ଗର୍ଜନ ଏବଂ ବିକଟାଳ ଶବ୍ଦ ଶୁଣିବାକୁ ପାଇଥିଲେ। ଆଉ ପରେ ତାଙ୍କର ଏକମାତ୍ର ପୁଅର ଅସ୍ୱାଭାବିକ ମୃତ୍ୟୁ ମଧ୍ୟ ହୋଇଥିଲା। 2018 ମସିହାରେ ରତ୍ନ ଭଣ୍ଡାର ଖୋଲା ଯାଇଥିଲା। 6 ଜଣିଆ କମିଟି ଗଠନ କରି ଗଜପତିଙ୍କ ପ୍ରତିନିଧି ପ୍ରଥମେ ଦ୍ୱାର ଖୋଲିଥିଲେ। ଦେଉଳୀକରଣ, ଛତିଆ ନିଯୋଗ, ପୁଅ ଏବଂ ଅନ୍ୟ ସେବାୟତ ଏଇମାନେ ମିଶି ସହଯୋଗ କରିଥିଲେ। ଆଉ ସେମାନେ ରତ୍ନ ଭଣ୍ଡାରର 7ଟି କୋଠରୀ ମଧ୍ୟରୁ 3ଟି ଖୋଲିବାରେ ସକ୍ଷମ ହୋଇଥିଲେ। ମାତ୍ର ଆଉ 4ଟି କୋଠରୀ ଖୋଲି ପାରିନଥିଲେ। ଖୋଲି ନ ପାରିବାର କାରଣ ମଧ୍ୟ କାହାକୁ କହିନଥିଲେ। ଏହା ପୂର୍ବରୁ 1948 ମସିହାରେ ପ୍ରତ୍ନତତ୍ତ୍ୱ ବିଭାଗ ଏହି ରତ୍ନ ଭଣ୍ଡାର ଖୋଲିବାକୁ ଚେଷ୍ଟା କରିଥିଲେ। ମାତ୍ର ବିଷଧର ସର୍ପ ଭୟରେ ସେମାନେ ମଧ୍ୟ ପଛଘୁଞ୍ଚା ଦେଇଥିଲେ। ଏ ଯାଏ 4ଥ କୋଠରୀ ଖୋଲିବାରେ କେହି ମଧ୍ୟ ସମର୍ଥ ହେଉନାହାନ୍ତି। 2018ରେ ପୁଣି ଥରେ ଭଣ୍ଡାର ଖୋଲିବାକୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିଲା। ସାପକୁ ନଜରରେ ରଖି ସ୍ନେକ୍ସ ହେଲ୍ପର ସଦସ୍ୟ ଏବଂ ସ୍ନେକ୍ସ ଭେନମ୍ ଇଞ୍ଜେକ୍ସନ ସହିତ ପହଞ୍ଚିଥିଲେ। ମାତ୍ର ରତ୍ନ ଭଣ୍ଡାରର ଚାବି କୁଆଡ଼େ ଉଭାନ ହୋଇଯାଇଥିଲା। ସେହିପରି 1978 ମସିହାରେ ରତ୍ନ ଭଣ୍ଡାରର ସମସ୍ତ ସମ୍ପତ୍ତିର ଆକଳନ କରାଯାଇଥିଲା। ସେଥିରେ 88 ପ୍ରକାରର ଅଳଙ୍କାର ଯାହାର ଆନୁମାନିକ ଓଜନ 98 କିଲୋ ଏବଂ 95 କିଲୋ ରୂପା ଅଳଙ୍କାର ଯାହା ବାହାର ଘରେ ଥିଲା। ଅବଶିଷ୍ଟ 4ଟି ଘରେ ଅନୁମାନିକ 598 ପ୍ରକାରର ହୀରା, ଲୀଳା, ମୋତି, ମାଣିକ ଆଦି ଅଳଙ୍କାର ଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସେ ଯାହା ହେଉନା କାହିଁକି ରତ୍ନ ଭଣ୍ଡାରର ରହସ୍ୟ ଏବେ ବି କୋଟି କୋଟି ଭକ୍ତଙ୍କ ପାଇଁ ରହସ୍ୟ ହୋଇ ରହିଛି। ଆଶା କରୁଛି ଦର୍ଶକ ବନ୍ଧୁ ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ବା ଏହିପରି କାହାଣୀ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ ଦେବା ପାଇଁ ଆଦୌ ଭୁଲିବେନି।